ବହୁତ ଦିନ ଧରି ଅସଜଡ଼ା ହେଇ ପଡ଼ିଥିବା ଷ୍ଟୋର ରୁମ୍କୁ ମୁଁ ସେଦିନ ଯାଇଥାଏ ସଜାଡ଼ିବା ପାଇଁ। ଭିତରକୁ ଯାଏ ତ ହଠାତ୍ ମୋତେ ଗୋଟେ କାହାର କଇଁ କଇଁ ହେଇ କାନ୍ଦିବାର ଶବ୍ଦ ଶୁଭିଲା। ମୁଁ ଡରିଯାଇ ପଚାରିଲି, କିଏ କିଏ ସେଠି କାନ୍ଦୁଛ? ମୋତେ ଉତ୍ତର ମିଳିଲା, ମୁଁ ତୋ ବୁଢ଼ା ବାପା ଅଜା ଅମଳର ବସ୍ତୁଟିଏ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କହିଲା, ମୁଁ ଲଣ୍ଠନ। ମୁଁ କହିଲି, ହେଲେ ତୁମେ କାନ୍ଦୁଛ କ'ଣ ପାଇଁ? ମୋତେ କହିଲା, ତୁ ଟିକେ ମୋ ପାଖକୁ ଆସ, ମୋତେ ଦେଖ, ତାପରେ ଜାଣିପାରିବୁ ମୁଁ କ'ଣ ପାଇଁ କାନ୍ଦୁଛି। ଯେତେବେଳେ ମୁଁ ତା ପାଖକୁ ଯାଇ ଦେଖେ ତ ସତକୁ ସତ ଲଣ୍ଠନଟି ଗଳେଇ ହେଇ ପଡ଼ିଛି, ତାର କାଚ ଫାଟି ଯାଇଛି, କିରୋସିନ ତାକୁ ବୋହି ଯାଉଛି। ମୋତେ ତାକୁ ଦେଖି ଭାରି ଦୁଃଖ ଲାଗିଲା। ମୁଁ ତାକୁ ଉଠେଇ ସିଧା କରି ରଖିଲି ଆଉ କହିଲି, ତମ ଦୁଃଖ ମୋତେ କୁହ, ଦେଖିବା ମୁଁ କାଳେ କ'ଣ କରିପାରିବି। ତାପରେ ସେ କହିଲା, ଅତୀତରେ ମୋର ଆଦର ଯତ୍ନ ବହୁତ ଥିଲା, ପ୍ରତିଟି ଘରେ ମୋର ରାଜୁତି ଥିଲା। ମୁଁ ସନ୍ଧ୍ୟାଠୁ ଆରମ୍ଭ କରି ସକାଳ ଯାଏ ପ୍ରତିଟି ଘର ଦୁଆର ମୁହଁରେ ମୁଁ ଖିଲି ଖିଲି ହେଇ ଆସୁଥିଲି। ଆଜି କ'ଣ ମୋର ସେତିକି ଆଉ ଗୁରୁତ୍ୱ ଅଛି? ମୁଁ କ'ଣ ସେମିତି ସବୁ ଘରେ ଅଛି? ବର୍ତ୍ତମାନ ମୁଁ ପ୍ରତିଟି ଘରେ ହିଁ ନଥିଲି। ଆଜି ବି ମନେ ପଡ଼େ ସେଦିନର କଥା। ପିଲାମାନେ ମୋତେ ଝୁଲେଇ ଝୁଲେଇ ସ୍କୁଲ ଟ୍ୟୁସନକୁ ନେଇକି ଯାଆନ୍ତି, ମୋ ଚାରିପାଖରେ ବସି ପାଠ ପଢ଼ନ୍ତି। ମୋରି ନିଆଁରେ ଡଟ୍ ପେନ୍ ସରିଗଲା ପରେ ରିଫିଲ୍କୁ ବେଲୁନ୍ କରି ଫୁଙ୍କନ୍ତି। ମୋରି ଉପରେ କାଗଜକୁ ନିଆଁ ଲଗେଇ କେତେ ଖେଳନ୍ତି। ତାଙ୍କ ଖୁସି ଦେଖି ମୋତେ ବହୁତ ଖୁସି ଲାଗେ। ହଁ, ସେଇ ପିଲାମାନଙ୍କ ଭିତରୁ ବହୁତ ପିଲା ଆଜି ସରକାରୀ ବେସରକାରୀ ସ୍ତରରେ ଉଚ୍ଚ ଜାଗାରେ ଚାକିରି ପାଇଛନ୍ତି। ଆଉ ଦୁଃଖ ଲାଗେ ସେ ସେମାନେ ସବୁ ଶ୍ରେୟ ତାଙ୍କ ବାପା ମା, ଶିକ୍ଷକ ଓ ନିଜର କର୍ତ୍ତବ୍ୟନିଷ୍ଠ ଗୁଣକୁ ଦେଇଥାନ୍ତି। ମୋର କ'ଣ ସେଥିରେ କିଛି ବି ଭୂମିକା ନଥିଲା? ମୋର କ'ଣ କିଛି ବି ଅବଦାନ ନଥିଲା? ହଁ, ଛାଡ଼ ସେସବୁ କଥା। ସେସବୁ କଥା ଭାବିକି ବି ଏବେ ବା କ'ଣ ମିଳିବ? ପୂର୍ବରୁ ହେଇଥିବା ବାତ୍ୟାରେ ମୋର ଆବଶ୍ୟକତା ପଡ଼ିଥିଲା। ଗାଁ ଠାରୁ ଆରମ୍ଭ କରି ସହର ଯାଏ ସମସ୍ତଙ୍କର ଦରକାରରେ ମୁଁ ଆସିଥିଲି। ମୋତେ ସମସ୍ତେ ବ୍ୟବହାର କରିଥିଲେ। କିନ୍ତୁ ଯେତେବେଳେ କରେଣ୍ଟ ପଳେଇ ଆସିଲା କି ମୋର ଆବଶ୍ୟକତା ପଡ଼ିଲାନି, ସେମାନେ ପୁଣି ଥରେ ମୋତେ ଘୋଷାଡ଼ି ଘୋଷାଡ଼ି ନେଇ ସେଇ ଷ୍ଟୋର ରୁମ୍ର ଅଳିଆ ଗଦାରେ ପକାଇ ଦିଅନ୍ତି। ମୋତେ ସେଇଟା ବହୁତ ଦୁଃଖ ଲାଗେ। ଆଜିକାଲିର ଅତ୍ୟାଧୁନିକ ଉପକରଣ ଆଗରେ ମୋର ବା ଭାଉ କ'ଣ? ମୋତେ ବି କିଏ କାହିଁ ପଚାରିବ? ମୋତେ ଏତେ କଷ୍ଟରେ କିଏ ବି କାହିଁ ବ୍ୟବହାର କରିବ? ମୁଁ ବୁଝୁଛି। ଏମିତି କହି ସେ ପୁଣି ଥରେ କାନ୍ଦିବାକୁ ଆରମ୍ଭ କଲା। ଆଉ ମୁଁ ତାକୁ ବୁଝେଇବାକୁ ଯାଇ ମୋ ସହିତ ତାକୁ ନେଇ ଆସିଲି। ଇଏ ହେଉଛି ସେଇ ଲଣ୍ଠନ ଯାକୁ ମୁଁ ଏବେ ପରିଷ୍କାରରେ ରଖିଛି। ତାପରେ ଏମିତି ରଖିଦେବି ଏଠି ନେଇକି ଷ୍ଟୋରରେ। ହେ।